କେତେ ଖୁସି ଲାଗୁଛି? କ'ଣ ମନ୍ କି ବାତ୍ରେ କହିବି? ଦେଖନ୍ତୁ, ସିମୁଳିଆ ବିଧାନସଭା ଅନ୍ତର୍ଗତ ଖଇରା ବ୍ଲକ ଏବଂ ଖଇରା ବ୍ଲକର ନହଙ୍ଗ ପଞ୍ଚାୟତର ପୁରୁଷୋତ୍ତମ ରୁସ୍ତମପୁର ପଞ୍ଚାୟତରେ ରୁସ୍ତମପୁର ଗାଁରେ ଆମେ ସବୁ ଅଛୁ। ଆମର ଏଠି 74 ନମ୍ବର ବୁଥରେ ଆମେ ମନ୍ କି ବାତ୍, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ଶୁଣିଲୁ। ଆମ ସହିତ ଆମର ଶକ୍ତି କେନ୍ଦ୍ର ପ୍ରମୁଖ, ସହପ୍ରମୁଖ, ନାୟବ ସରପଞ୍ଚ, ସରପଞ୍ଚ, ସମିତି ସଭ୍ୟ, ଆମେ ଏଇ ପଞ୍ଚାୟତରେ ସମସ୍ତେ ୱାର୍ଡ ସଭ୍ୟ, ଏମାନେ ସମସ୍ତେ ଆଉ ଗ୍ରାମବାସୀମାନଙ୍କ ଯୁବ କ୍ଲବ ସାଥୀର ଯୁବସାଥୀମାନେ ମିଶିକି ଆମେ ଏଠି ମନ୍ କି ବାତ୍ ପ୍ରଧାନମନ୍ତ୍ରୀକୁ ଶୁଣିଲୁ। ଏବଂ ଏଇ 103ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ବୃକ୍ଷ, ପରିବେଶ ଉପରେ ସଦାବେଳେ ସେ ପରିବେଶ ଉପରେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, କେଉଁଭଳି ଭାବେ ଗଛ ଲଗେଇଲେ ଏବଂ ଗଛ ଲଗେଇବା କଥା କହିଲେ, ପାଣି ସଂରକ୍ଷଣ କଥା କହିଛନ୍ତି, ଅମୃତ ସରୋବର କଥା କହିଛନ୍ତି। 75 ଆମର ଏଇ ନହଙ୍ଗରେ ଗୋଟେ ଅମୃତ ସରୋବର ମଧ୍ୟ ପାଇଛୁ, ସେଇଟା ବି ମଧ୍ୟ କହିଲେ। ଏବଂ କେଉଁଭଳି ଭାବେ ମାନେ ଅମୃତ, ଏଇ ଅମୃତ କାଳ ସମୟରେ 75 ବର୍ଷ ପୂରଣ ଅବସରରେ ଆମର ଭୂମିକା କ'ଣ ରହିବା ଦରକାର, ଯେଉଁ ଅଭିଯାନ ଆରମ୍ଭ ଅମୃତ ଅଭିଯାନ ହେବ, ସେଥିରେ ଯେଉଁ ମାଟିର ସଂକଳ୍ପ ନେବା, ଅଗଷ୍ଟ 15 ତିରଙ୍ଗା ଉଡ଼େଇବା, ହର ଘର ତିରଙ୍ଗା ଯେମିତି ଗତ ବର୍ଷ ହେଇଥିଲା ଏଥର ମଧ୍ୟ କରିବା ଏବଂ ମାଟିକୁ ନେଇକି ସଂକଳ୍ପ କରିବା। ଏଇ ବୀର ମାଟି ଯାଇକି ଦିଲ୍ଲୀରେ ପହଞ୍ଚିବ, ଦିଲ୍ଲୀରେ ଗୋଟେ ଅମୃତ ପାର୍କ ହେବ, ସେଟା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ କହିଲେ। ଏମିତି ପ୍ରଧାନମନ୍ତ୍ରୀ ସଦାବେଳେ ଆମକୁ କୋଉଠି ନା କୋଉଠି ଲୁକାୟିତ କଥାକୁ ସାମ୍ନାକୁ ଆଣିକି ଦେଶଭକ୍ତି ସହିତ, ଦେଶର ବିକାଶ ସହିତ, ବ୍ୟକ୍ତିର ବିକାଶ ସହିତ କେଉଁଭଳି ଭାବେ ଜଣେ ବ୍ୟକ୍ତି ଆଜି ଫୁଟବଲ ମାନେ ଡ୍ରଗ୍ସ ଏରିଆରୁ ଆଜି ଯେଉଁ ନଶା ଆଜି ଭାରତବର୍ଷରେ ବଢ଼ି ଚାଲିଥିଲା, ତାକୁ କେମିତି କମିକି ଜଣେ ଜଣେ ଲୋକର ପ୍ରୟାସରେ ସେ ନଶା ଏମ୍ପିର ସାଡୋଲ ହଉ କି ପଞ୍ଜାବରେ ଲୁଧିଆନା ହଉ, ସେ ଅଞ୍ଚଳରେ କେମିତି ନଶା ମୁକ୍ତ ହେଇକି କେମିତି ପିଲାମାନେ ତନ୍ଦୁରୁସ୍ତ ହେଉଛନ୍ତି ଏବଂ ଦେଶ, ରାଜ୍ୟ ଏବଂ ଜିଲ୍ଲାର ଖେଳରେ ଖେଳରେ ଫୁଟବଲରେ କେମିତି, ଅନ୍ୟାନ୍ୟ ଖେଳରେ କେମିତି ନିଜ ସହଭାଗିତା ହେଉଛି, ସିଏ ବି ମଧ୍ୟ ଲୋକମାନଙ୍କର ପ୍ରଶଂସା ପ୍ରତିଭାକୁ କେଉଁଭଳି ସମାଜରେ ବିଭିନ୍ନ ଲୋକଙ୍କ ପ୍ରତିଭା ଦ୍ୱାରା ସମାଜ ଆଜି ପରିବର୍ତ୍ତନ ହେଉଛି, ସେଇଟା ମଧ୍ୟ ପ୍ରଧାନମନ୍ତ୍ରୀ ସବୁବେଳେ କୁହନ୍ତି, ଏଥର ମଧ୍ୟ କହିଛନ୍ତି। ବରଂ ଖୁସି ଲାଗୁଛି ଯେ ଆଗାମୀ ଦିନରେ ଅଗଷ୍ଟ 15 ଆସୁଛି। ସେ ଅଗଷ୍ଟ 15 ପାଇଁ ଆମେ ସମସ୍ତେ କେମିତି ହର ଘର ତିରଙ୍ଗା କରିବା ସହିତ ମାଟିର ସଂକଳ୍ପ ନେବା, ସେ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେଥିରେ ଆମେ ସମସ୍ତେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା କରିବା ଏବଂ ଅଗଷ୍ଟ 15 ଭିତରେ ଆମେ ସମସ୍ତେ ଗୋଟେ ଗୋଟେ ଘରେ ଗଛ ଲଗେଇବା। ଆଜିର ମନ୍ କି ବାତ୍ର ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯାହା ନହଙ୍ଗରେ ଆଜି ସବୁ ଭାଇମାନେ, ମା ମାନେ, ସମସ୍ତେ ଯୁବସାଥୀମାନେ ସଂକଳ୍ପ ନେଇଛନ୍ତି ଗଛ ଲଗେଇବା ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼େଇବା ଅଗଷ୍ଟ 15 ସୁଦ୍ଧା, ସେଇଟା ଆମେ ସଂକଳ୍ପ ନେବା। ଆମେ ଦେଖୁଛୁ, ପୂର୍ବରୁ ଆପଣ ରାଜ୍ୟସ୍ତରୀୟ ନେତାଙ୍କ ସହିତ ମନ୍ କି ବାତ୍ ଦେଖନ୍ତି, କିନ୍ତୁ ଏବେ ଏ ଗ୍ରାମାଞ୍ଚଳର କର୍ମୀମାନଙ୍କ ସହିତ ମନ୍ କି ବାତ୍ କେମିତି ଲାଗୁଛି? ଦେଖନ୍ତୁ, ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୋର ତ ସଦାବେଳେ ନିଶ୍ଚିନ୍ତ ମୋର କର୍ତ୍ତବ୍ୟ ରହୁଛି ଯେ ମୁଁ ମନ୍ କି ବାତ୍ର ରାଜ୍ୟ ସ୍ତରର ସଂଯୋଜକ ଅଛି। କିନ୍ତୁ କେତେବେଳେ ଗାଁ ଭାଇମାନଙ୍କ ସହିତ ମିଶିବା କମ୍ ମିଳୁଥିଲା, କିନ୍ତୁ ଏବେ ଭାଇମାନଙ୍କର ମିଶିବା ସୁଯୋଗ ମିଳୁଛି। ଏଠି ଆଜି ପଞ୍ଚାୟତରେ ବସିବା କାରଣରୁ ମୁଁ ଏଇଠୁ ଆମେ ଜାଣିଲୁ ଯେ ପିଏମ୍ କିଷାନରେ କେତେ ପଇସା ପାଇଲେ। ଆମେ ଏଠି ଜାଣିବାକୁ ପାଇଲୁ ନହଙ୍ଗରେ ଆମର କେତେ ଜଣ ପାଇଖାନା ପାଇଛନ୍ତି, କେତେ ଜଣ ଚାଉଳ ପାଇଛନ୍ତି ଆଉ କେତେ ଜଣ ପାଇନାହାନ୍ତି, କେତେ ଜଣ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, କେଉଁମାନଙ୍କର କଟା ଯାଇଛି, କାହିଁକି କଟା ଯାଇଛି ଏବଂ କେଉଁ ବୟସ୍କ ଲୋକମାନେ ଭତ୍ତା ପାଉନାହାନ୍ତି, ଏସବୁ କଥା ମା ମାନେ ମୁଁ ଏବେ ଅଭିଯୋଗ ମଧ୍ୟ ଶୁଣିଲି। ଆମର ଏଇ ନହଙ୍ଗ ପଞ୍ଚାୟତରେ ରୁସ୍ତମପୁର ଗାଁରେ ଆଜି ରାସ୍ତା ନାହିଁ। ଗାଁରେ ରାସ୍ତାରୁ ସନ୍ଧ୍ୟା ହେଲେ ବଜାର ଯିବା ପାଇଁ ଲୋକ ଡରୁଛନ୍ତି, ସାପ କାମୁଡ଼ି ଦବ, ଗାତରେ ପଡ଼ିଯିବୁ। ଏଇଠି ଆସିଲା ବେଳେ ଗୋଟେ ପିଲା ଯୁବକଟା ମଧ୍ୟ ମୋଟରସାଇକେଲ ଖସିକି ପଡ଼ିଗଲା। ରାସ୍ତାର ସମସ୍ୟା ଆଜି ରହିଛି। ଏଇ ଖଇରା ବ୍ଲକରେ ଭରପୁର ରାସ୍ତା ସମସ୍ୟା ରହିଛି। ସରକାର ବା ବିଜୁ ଜନତା ଦଳ ଆଜି ନିଘୋଡ଼ ନିଦାରେ ଶୋଇଛନ୍ତି। ମାନ୍ୟବର ବିଧାୟକ ହୁଅନ୍ତୁ କି ତାଙ୍କର ନେତା ବ୍ଲକ ପ୍ରଶାସନ ହୁଅନ୍ତୁ, ଏଠି ଚୁପଚାପ ଶୋଇଛନ୍ତି। ଯେତେ ପଇସା ସିଏଫସି ସେଣ୍ଟ୍ରାଲ ଫଣ୍ଡ ଆସୁଛି ପଞ୍ଚାୟତକୁ, ବ୍ଲକ ଗ୍ରାଣ୍ଟ ଆସୁଛି ଫଣ୍ଡ ବ୍ଲକକୁ, ତାକୁ କମିଶନ 50% ନେଇକି କିନ୍ତୁ ହରିଲୁଟ୍ କରିବେ, ସେଥିରେ ବିଧାୟକ, ବିଜୁ ଜନତା ଦଳ ନେତା ମାନିଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ବିନା କଣ୍ଡିସନରେ, ବିନା ପାତରଅନ୍ତରରେ, ନା ବିଜେପି, ନା ବିଜେଡି, ନା କଂଗ୍ରେସ କିଛି ନ ଦେଖି ସବକା ସାଥ, ସବକା ବିକାଶ, ସବକାର ବିକାଶ କଥା କହୁଥିବା ନରେନ୍ଦ୍ର ମୋଦି ପଞ୍ଚାୟତକୁ ମଧ୍ୟ ପଇସା ପଠାଉଛନ୍ତି, ବ୍ଲକକୁ ପଇସା ପଠାଉଛନ୍ତି। ଏଠି ହରିଲୁଟ୍ ହେଉଛି। ସେଥିପାଇଁ ଆମେ ଏଇ ସବୁ ଲୋକଙ୍କର ଅଭିଯୋଗ ଆମେ ଶୁଣିଲୁ, ଦୁଃଖ ଲାଗୁଛି। ଆଗାମୀ ଦିନରେ ବ୍ଲକରେ ମଧ୍ୟ ଆମେ ଯାଇକି ଅଭିଯୋଗକୁ କହିବୁ ଯେ ଏଠି ରାସ୍ତା ତିଆରି କରନ୍ତୁ। ବିଭିନ୍ନ ପଞ୍ଚାୟତ ଆପଣ ଖାଲି ନବୀନ ଓଡ଼ିଶା ଗଠନ କରିଦେଲେ ହେବନି। ନବୀନ ଓଡ଼ିଶା ଗଠନ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କେବଳ କଥାରେ ନୁହେଁ, କାମରେ କରିବାକୁ ପଡ଼ିବ। ତ ନବୀନ ବାବୁଙ୍କ ପାଖରେ ଆମେ ନିବେଦନ କରିବୁ, ବିଧାୟକଙ୍କ ପାଖରେ ନିବେଦନ କରିବୁ ଯେ ଏ ପଞ୍ଚାୟତରେ ରାସ୍ତାଘାଟ, ଲାଇଟ୍, ନିହାତି ଆବଶ୍ୟକ ଅଛି। ଏଠି ରାସ୍ତା ଏ ବର୍ଷାରେ ଯିବା ଅସୁବିଧା ହେଉଛି, ଏଠି ମଶା ଡାଁସ ବଢ଼ିଲେଣି, ଏଠି ଡେଙ୍ଗୁ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ୟା ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି ବ୍ଲକ ଏବଂ ବିଧାୟକଙ୍କୁ ଜବାବ ଦେବାକୁ ପଡ଼ିବ। ତ ଯେଉଁ ପଇସା ଆସୁଛି, ପଇସାର ହରିଲୁଟ ହେଉଛି, ଲୋକଙ୍କର କାମ ହେଉନି, ଲୋକ ବାରମ୍ବାର ଅଭିଯୋଗ ଦେଉ, ଆପଣ ଅଭିଯୋଗ ଦେଲେ କି ନାହିଁ? ତ ସେ ଅଭିଯୋଗ ଦେଉଛନ୍ତି। ତ ଅଭିଯୋଗକୁ ଶୁଣିବା ପାଇଁ ମଧ୍ୟ ବ୍ଲକ ପ୍ରଶାସନ ଓ ବିଧାୟକ ଆସିବା ଦରକାର ଏବଂ ଏଠିକାର ଲୋକଙ୍କର ସମସ୍ୟା ସମାଧାନ ହେବା ଦରକାର। ଇଏ ଆମେ ଦାବି କରୁଛୁ।